ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଛି, ଯାହାକି ଆପଣମାନେ ନୋଟିଫିକେସନଟି ଦେଖିପାରୁଥିବେ ଆଉ notice for walk in interview, ଯାହାକି ସାକ୍ଷାତକାର ମାଧ୍ୟମରେ ଆପଣମାନଙ୍କ ପାଇଁ ନିଯୁକ୍ତିଟି ରହୁଛି। ତ ଏଇଟା ଆପଣଙ୍କର ଯେଉଁଟାକି ନ୍ୟାସନାଲ୍ ହାଇୱେ ଅଥରିଟି ତରଫରୁ ଆସିଛି, ଯାହାକି ଭୁବନେଶ୍ୱର ରହୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ନିଯୁକ୍ତି ରହିଛି। ତ ଆପଣମାନେ ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ତ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ତ ଦେଖନ୍ତୁ, ସାକ୍ଷାତକାର ମାଧ୍ୟମରେ ନିଯୁକ୍ତିଟି ରହିଛି। ତ ଏଥିରେ ଆପଣଙ୍କର ଫାଷ୍ଟ ରହୁଛି ସିନିୟର କ୍ଲର୍କ ରହୁଛି। ଏଥିରେ ଦୁଇ ଗୋଟି ଭ୍ୟାକେନ୍ସି ରହୁଛି, ଯାହାକି ସାଲାରୀ ରହିବ 12,000 ପର ମନ୍ଥ ରହିବ। ତାପରେ ଆପଣଙ୍କର ରହୁଛି ଡାଟା ଏଣ୍ଟ୍ରି ଅପରେଟର। ଏଥିରେ ଗୋଟେ ଭ୍ୟାକେନ୍ସି ରହୁଛି। ତ ଏଥିରେ ଆପଣଙ୍କର 8500 ପର ମନ୍ଥ ସାଲାରୀ ରହୁଛି। ତାପରେ ଦେଖିପାରୁଥିବେ, ପିଅନ୍ ପାଇଁ ରହିଛି, ଯେଉଁଥିରେ କି ପିଅନ୍ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ସାଲାରୀ ରହିବ 7500 ପର ମନ୍ଥ ଆପଣମାନଙ୍କ ପାଇଁ ସାଲାରୀ ରହୁଛି। ତାପରେ ଏଲିଜିବିଲିଟି କଣ୍ଡିସନ୍ କ'ଣ ସବୁ ରହିଛି? ତ ଦେଖନ୍ତୁ, ସିନିୟର କ୍ଲର୍କ ପାଇଁ ରହୁଛି। ତ ଏଥିରେ ରିଟାୟାର୍ଡ଼ ପର୍ସନ୍ ଏଥିରେ ନିଯୁକ୍ତି ପାଇପାରିବେ। ଯେଉଁମାନେ କି କଟକ, ଭୁବନେଶ୍ୱର ଏରିଆରେ ଗଭର୍ଣ୍ଣମେଣ୍ଟର ରିଟାୟାର୍ଡ଼ ପର୍ସନ୍ ହୋଇଥିବେ, ସେମାନେ ଏଥିରେ ନିଯୁକ୍ତି ପାଇପାରିବେ। ତାପରେ ଆସୁଛି ଡାଟା ଏଣ୍ଟ୍ରି ଅପରେଟର। ତ ଏଥିରେ ଯେଉଁମାନେ ନିଯୁକ୍ତି ପାଇବେ, ସେମାନଙ୍କ ପାଇଁ କ୍ୱାଲିଫିକେସନ୍ ରହୁଛି କ'ଣ ନା ପିଜିଡିସିଏ କରିଥିବେ ଅର୍ରେ ରହିଛି higher qualification like BTech, MCA। ଯଦି ବିଟେକ୍ କରିଥିବେ, ଏମସିଏ କରିଥିବେ, ତ ଆପଣମାନେ ମଧ୍ୟ ଏଥିରେ ନିଯୁକ୍ତି ପାଇପାରିବେ। ତାପରେ ରହୁଛି ପିଅନ। ପିଅନ ପାଇଁ କ'ଣ ରହୁଛି ନା ରିଟାୟାର୍ଡ଼ ପର୍ସନ୍ ରହୁଛି, କ୍ଲାସ୍ ଆଇଭି ଏମ୍ପ୍ଲୟିଜ୍। ତ ଏଥିରେ ମଧ୍ୟ ରିଟାୟାର୍ଡ଼ ପର୍ସନ୍ ଆପ୍ଲାଇ, ଆପ୍ଲାଇ ତ ନୁହଁ, ନିଯୁକ୍ତି ପାଇପାରିବେ, ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ଥ୍ରୋରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ଯେଉଁଟାକି ଟାଇମ୍ ରହୁଛି, ୱାକ୍ ଇନ୍ ଇଣ୍ଟରଭ୍ୟୁର ଟାଇମ୍ ରହୁଛି 11:30 ଏଏମ୍ ଟୁ 1 ପିଏମ୍ ପର୍ଯ୍ୟନ୍ତ ରହୁଛି। ଡେଟ୍ ରହୁଛି 12/6/2020, 12 ଜୁନ୍ ରହୁଛି ଡେଟ୍। ତ ଆପଣମାନେ ଏଇ ଯେଉଁ ଆଡ୍ରେସ୍ ରହୁଛି, ADDL, District Magistrate, Revenue, Cuttack, ତ ଏଇ ଆଡ୍ରେସ୍ରେ ଆପଣମାନେ ପହଞ୍ଚି ଯାଆନ୍ତୁ, ଯେଉଁଟାକି 12 ଜୁନ୍, ଜୁନ୍ ମାସର 12 ତାରିଖରେ ଆପଣମାନେ ପହଞ୍ଚି ଯାଆନ୍ତୁ, ଯେଉଁଟାକି ଟାଇମ୍ ରହୁଛି ଆପଣଙ୍କର 11:30 ଏଏମ୍ରୁ 1 ପିଏମ୍ ପର୍ଯ୍ୟନ୍ତ ରହୁଛି। ତ ଆପଣମାନେ ସେଇଠି ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ତ ଫ୍ରେଣ୍ଡସ୍, ନିହାତି ଆପଣମାନଙ୍କ ପାଇଁ ଭଲ ସୁଯୋଗ ଏ, ଯେଉଁଟାକି ଆପଣମାନେ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ପାଇପାରିବେ। ତ ଆପଣମାନେ ସେ ଯେଉଁ ଆଡ୍ରେସ୍ରେ ପହଞ୍ଚି ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।